ଆସୁ ଆଜି ସେ ଟୋକା ଏଡ଼େ ବଦମାସ ଟୋକା ମୁଁ ତାକୁ କହିଲି ତୁ ଗୀତ ଶିଖିବୁ ବୋଲିକିରି ନାଇଁ ବୁଲୁଛି ରାସ୍ତାରେ ବୁଲୁଛି ହଁ ଆଜି ଆସୁ ତା ଗୋଡ଼କୁ ଉପରକୁ ଟଙ୍ଗେଇକିରି ତା ପାଟିରେ ମୁଁ ଆଜି ପେଷ୍ଟ ପୁରେଇଦେବି ଏ ଉଲୁଲା ହଇରେ ଟୋକା ତୋର ତ ଯାହା ଦରକାର ମୁଁ ତତେ ସବୁ ଦେଲି କହିଲୁ ନାଲିଆ ଗଞ୍ଜି ପିନ୍ଧିବି ଆଣିଦେଲି କହିଲୁ ଯେ ଏଡ଼ି ବଡ଼ ଟୋକା ତାର ପୁଣି ଚଡ଼ି ଖଣ୍ଡେ ନହେଲେ ହଉନି ତାକୁ ପିନ୍ଧିଲୁ ଜୋତା ପିନ୍ଧିଲୁ ସବୁ ତ କହିଲୁ ତୁ ପୁଣି ବୁଲିବାକୁ କୁଆଡ଼େ ଯାଇଥିଲୁ ମୁଁ ଯାଇଥିଲି ଟିକେ ବୁଢ଼ା ଗଛରୁ ପେଡ଼ା ତୁଲିଦେ ଆଉ ଦିନେ କା ଗଛକୁ ଯିବୁନୁ ହେଲା ସେଠି ବଡ଼ ବଡ଼ କୁକୁଡ଼ା ଅଛନ୍ତି ତତେ ଖୁମ୍ପି ଦେବେ ହଁ କୁକୁଡ଼ା ମୁଁ କୁକୁଡ଼ା ଉଠାଇ ଖାଉଛି ସିଏ କ'ଣ ଆମର ଖୁମ୍ପିବେ ମୁଁ ତାକୁ ଖୁମ୍ପି ପକେଇବି ବେଶୀ କଥା କହୁଛୁ ତୋର କ'ଣ ଦରକାର କହ ମୋତେ ଦୁଇଟା ଚକି ଚକି ଦିଅ ଚକି ଚକି ଦେଖା ପିଠି ଦେଖା ବଡ଼ ହେଲେ କ'ଣ ହବ ମୁଁ ଗୀତ ଗାଇବି ଗୀତ ଗାଇବୁ ଏବେ ଗୋଟେ ଗୀତ ଗା ଆଲୋ ମୋର ଫଟୋ ଫଟି ହନିଲ ଛାନିଆ ନହେଲେ ଜାଳି ଦେବି ମୁଁ ପାଣିରେ ନିଆ ନହେଲେ ମୁଁ ବଦଳେଇ ଦେବି ମରିନା ମୁଁ ମାର୍କ ମରା ଦୁନିଆରେ ଆତମ୍ବ ମୁଁ ଓଳିଆରୁ ପଡ଼ି ଗଜା ହାଉଲେ ହାଉଲେ ଯିବୁ ଲୋପ୍ରିୟା ବାଜି ଯିବ ବେଣ୍ଡି ବାଜା କି ହେଲୁଣୁ ମୌରାଳୀ ମାଛ ଖାଉଥିଲା ଭାକୁର ମୁଣ୍ଡ କେତେବେଳେ ଖାଇଲା ଇଏ ଟୋକା ମହା ବଦମାସ ହେଲାଣି ତୋତେ ମୁଁ ନେଇକି ବାଲେଶ୍ୱରରେ ଛାଡ଼ିବି ଆଉ ହେଲା ଆଚ୍ଛା ବାପା ବହୁତ ବଢିଆ ୱେଲକମ୍ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଇରୀ ଏ ନନ୍ଦିଘୋଷ ଡାଇରୀ ବୁଲୁଛି ଘିରିଘିରି ଯେଉଁଠି ପ୍ରତିଭା ତାରି ପାଖରେ ସବୁବେଳେ ଥାଏ ଆମ ସାମ୍ନାରେ ଆଜି ଅଛନ୍ତି ଜଣେ କୁନି ସିଙ୍ଗର ଯାହାଙ୍କର ନାଁ ହେଉଛି ଶାନ୍ତନୁ କୁମାର ମହାନ୍ତି ସେ କାହାର ନୁହନ୍ତି ଗୀତ ପାଇଁ ସେ ଚାରିଆଡ଼େ ବୁଲନ୍ତି ଭାତ ରୁଟି ମାଛ ମାଂସ ସବୁ ଖାଆନ୍ତି ୱେଲକମ୍ କରୁଛି ଆମ କାର୍ଯ୍ୟକ୍ରମକୁ ତୁମକୁ ବହୁତ ବହୁତ ସ୍ୱାଗତ ନମସ୍କାର କେତେ ବୟସ ହେଲା ମୋର ବୟସ ଦୁଇ ବର୍ଷ ମାତ୍ର ଆଚ୍ଛା ଆଚ୍ଛା ଦୁଇଟା କ'ଣ କହିଲ ଦୁଇ ମାନେ ଝାଡ଼ା ଆଚ୍ଛା ତ ମୁଁ ଦୁଇ ଲାଗିଲାଣି ତେବେ ଦର୍ଶକ ବନ୍ଧୁ ଟିକେ ଆମେ ବ୍ରେକ୍ ନେବା ବର୍ତ୍ତମାନ ଶାନ୍ତନୁ ଆମକୁ ଦୁଇ ଲାଗୁଛି ସେ ଦୁଇ ଆସିଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ତ ନା ଆଉ ମୁଁ ଭୁଲରେ ଦୁଇ କହିଦେଲି ଓହୋ ଆଚ୍ଛା ଆଚ୍ଛା ଗୀତ ଶିଖୁଛ ଅଭିନୟ ପ୍ରତି ବି ଦୁର୍ବଳତା ରହିଛି ମାନେ ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି ଦୁଇଟା ନିଜ ଘର ଯଦି ସେଇଟା ପର ଘର ଗୋଟେ ଥିବ ନା ଭଡ଼ା ଘରଟା କୋଉଠି ମାନେ ମୋ ବାପାଙ୍କର ଶାଶୁ ଘର ବାପାଙ୍କର ଶାଶୁ ଘର ହଁ କୋଉଠି ସେଟା ହେଲା ଖଣ୍ଟାବଡ଼ା ଆଉ ମାମାଙ୍କ ଶାଶୁଘର ବାଲେଶ୍ୱର ବାଲେଶ୍ୱର ବାପାଙ୍କ ଶ୍ୱଶୁର ଘର ଶ୍ୱଶୁର ଘର ଅଛି ନା ଖାଲି ବାପାଙ୍କର ଶାଶୁଘର ଅଛି ଶ୍ୱଶୁର ଘର ଯେଉଁଠି ଶାଶୁଘର ସେଇଠି ନୁହଁ ଆଉ ସେଇଆ ହେଉଛି କଥା ଆଉ ତୁମ ଶ୍ୱଶୁର ଘରଟା କୋଉଠି ମୁଁ ବାହା ହେଇନି ଏପର୍ଯ୍ୟନ୍ତ ଏ ଭଗବାନ ଏପର୍ଯ୍ୟନ୍ତ ବାହା ହେଇନ ଆପଣ ଭାଇ ହେଇଗଲାଣି ମୁଁ ଦେଖିଛି ଓ ଆଚ୍ଛା ଠିକ୍ ଅଛି ଗୋଟେ ଗୀତ ଟିକେ ଗାଇବ ଦେଖିବା ଦର୍ଶନ ପାଇଁ ହଁ ଗାଓ ଭଗୁ ଭଗୁ ମୋତେ ତ
ଘରେ ତୁ କଥା ମିଠା ମିଠା ତୋ ଗୋରା ଦେହେ ତୋ ଗୋରା ଦେହେ ଲାଗିଯିବ ରଙ୍ଗର ଛିଟା। इत्ते रोमांटिक गीत गाउछ रोमांस कौन जान लो जान तुम जान ला बेलू गीत गीत तुम छंदी जाइव प्रेम कल अरे गीत को प्रेम कर ना नहीं तुम लव म्यारेज कर ना अरेज म्यारेज चिंता कर बुझी पार ना। अच्छा तुम बड़े क्लासिकाल सिंगर हम ना सिनेमार गीत गाइब ना फोक सिंगर हम ना कौन हम सब मिसीमासी सब हम हाँ बापा मामा दु जन भितर तुमको बेस भल लगे किए गीत शिखा बेस इंटरेस्टेड किए करा ठाकुर गीत कि शिख जीवनी अच्छा महांती बाबू आपण जो सब आसे यूट्यूब रे कमेंट ताको पढ़ंती पढ़े मामा पढ़ी मामा पढ़ी कौन कहती किए के थैंक यू सीधा टीवी टू वेल टू वेलकम शांतनु कह लग दे कि मो मो आयुष तते लगी जाऊ पु भल गीत का ये लिख कह कि ए तो आगे समस्त कचा ये ह्यूमन सागर भी तो आगे फेल होमती भी कहते प्रशंसा शुणिले केमती लगे खुशी लगे आदर्श कि क्या तुम गुरु बोल क्या भाया हवाक चाहूँ मु आपण भाया कमेडियान बाबूसान भाया हिरो हे मो भाया कमेडियान बाबूसान भाया हिरो दुटा जिनस लोभ रोच नहीं कि बाबूसान भाया गीत तो तुम जाच गईपर कौन निज गीत निज गाइ निज हिरो हम ता सहित कमेडी भी कर कौन खाया भल लगे मांस मांस नन भेज मुझे मटन खाए मटन खा आ चुंगुड़ी फुंगुड़ी सब किसी ना से तुम एत कम एज रे रोमांटिक गीत कम गाच ସେମାନେ ଜଣଙ୍କୁ ଜଣେ ଭଲ ପାଇକିରି ଧୋକା ଦେଇଦେଇଛି। ହେ ପ୍ରଭୁ ଏଟା ଗୀତ ଗାଉଛି ଏଟା ଗୀତର ମାନେ ଯାହା ମୁଁ ସେୟା କହୁଛି ନା ଦେଖିବା ଗୋଟେ ଚଷମା ପିନ୍ଧିଲ କେମିତି ଦେଖାଯାଉଛି ପିନ୍ଧ ଛୁଆ ପାୱାର ଚଷମା ବାସ ଗୋଟେ ଚଷମା ବାଲା ଗୀତ ଗା ଏ ଅଜନବୀ ତୁ ଭି କଭି ଆବାଜ ଦେ କହିଁ ସେ ଏ ଅଜନବୀ ତୁ ଭି କଭି आवाज दे कहीं से मैं यहाँ टुकड़ों में जी रहा हूँ मैं यहाँ टुकड़ों में जी रहा हूँ तू कहीं टुकड़ों में जी रही है अजनबी तू भी कभी आवाज दे कहीं से। ओडिया जिते सिंगर अच्छा तुमर किए फेवरेट क्या गीत तुम भल लगे ह्यूमन सागर गोटे गीत गाइल डायलॉग गोटे कहल पुष्पराज मैं झुकेगा नहीं पुष्पा मतलब फ्लावर समझे गया अपन फ्लावर नहीं फायर है। बहुत बढ़िया तुम्हें कौन निज कम कौन कर निज कम मैंने पैंट सर्ट सफा करवा
ନିଜେ ଗାଧୋଇ ପାଠ ଲେଖିବା ପାଠ ଲେଖୁଛି ମୁଁ ମୁଁ କେବେ କେବେ ଷ୍ଟୋରୀ ବି ଲେଖିନି ଯେ କ'ଣ ଜାଣିନାହାନ୍ତି ମୁଁ ରାଇଟର୍ ନୁହଁ କିନ୍ତୁ ମୁଁ ଷ୍ଟୋରୀ ଲେଖିଲେ ମୁଁ କେବେ କେବେ ମୋ ଟ୍ୟୁସନ୍ ଷ୍ଟୋରୀ ନିଜେ ଲେଖେ ମୁଁ ନିଜେ ଗୋଟେ ଷ୍ଟୋରୀ କରିଥିଲି ଦ ଟାଇଗର୍ ଆଣ୍ଡ ଦ ମାଉସ୍ ଏ ଗପଟା ତ ଆଗରୁ ଆମେ ଶୁଣିଛୁ କିନ୍ତୁ ଏଇଟା ମୁଁ ନିଜେ ଲେଖିଛି ସେଟା ଅଲଗା ଥିଲା ସେଠି ଟିକେ ତାକୁ ବାଗେଇ ଦେଇଛ କ'ଣ ନିଜେ ଆଉ ରୋଷେଇବାସ ମୁଁ ମ୍ୟାଗି କରିଦେବି ଅଣ୍ଡା ଆମ୍ଲେଟ୍ କରିଦେବି ଅଣ୍ଡା ପୋଚ୍ ବି କରିଦେବି ସ୍ୟାଣ୍ଡୱିଚ୍ କରିଦେବି ଆହୁରି ଚକୋଲେଟ୍ ଆହୁରି ଫ୍ରୁଟ୍ ସାଲାଡ଼୍ କରିପାରିବି ଫ୍ରୁଟ୍ ସାଲାଡ଼୍ ଆହୁରି ଭେଜିଟେବୁଲ୍ର ସାଲାଡ଼୍ କରିପାରିବି ତୁମେ ସିଙ୍ଗର୍ କାହିଁ ହେବ ତୁମେ ଗୋଟେ ରୋଷେଇ ହେଲେ ତ ଭଲ ରୋଷେଇ କରନ୍ତ ଆପଣ ପଚାରିଲେ କ'ଣ କ'ଣ ଖାଇବା କରିପାରିବେ ହଁ ଖାଇବା କରିପାରିବି ବୋଲି ପଚାରିବ ଏଇଟା ତୁମେ ଜାଣିଛ କରିପାରିବ ଆଚ୍ଛା ଘର ବାଲେଶ୍ୱର ମୁଢ଼ି ଖାଅ ଭୁଜା ଭୁଜା ଖାଏ ଭୁଜା ଭୁଜା ସାଙ୍ଗରେ କ'ଣ ଖାଇବାକୁ ମଜା ଲାଗେ ମୁଢ଼ି ମୁଢ଼ି ଆମର ଭୁଜାଟା ମୁଢ଼ି ଆଉ କାକୁଡ଼ି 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 ମୁଢ଼ି ଗୋଟେ କାକୁଡ଼ି ନେବି ଆଉ ତମର ଭଲ ଲାଗେନି ଲଙ୍କା ଗୋଟେ ନେବି ସେବି ଧାନୁଆ ତମର ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଅଛନ୍ତି ଆଜ୍ଞା ଗ୍ରାଣ୍ଡ ଫାଦର ନାଁ କ'ଣ ମାର୍କନ୍ଦ ମହାନ୍ତି ଆଉ ବୋଉଙ୍କ ନାଁ ଶୈଳବାଳା ଅଜା ଆଈଙ୍କ ନାଁ କ'ଣ ମୁଁ ସେ କହିଲି ପୁରା ଆଈ ନାଁ ଶିବାନୀ ମହାନ୍ତି ଅଜାଙ୍କ ନାଁ ନାରାୟଣ ମହାନ୍ତି ଓକେ ଠିକ୍ ଅଛି ଆଉ ଗୋଟେ ଗୀତ ଶୁଣିବା ଏଥର ଫଗୁଣେ ବାଜିବ ଲବାଜା ତୁ ହବୁ ରାଣୀ ମୁଁ ହେବି ତ ରାଜା ଏଥର ଫଗୁଣେ ବାଜିବ ଲବାଜା ତୁ ହବୁ ରାଣୀ ମୁଁ ହେବି ତ ରାଜା ମୁଁ ଯିବି ତ ଗାଁକୁ ପକୋଡ଼ି ବାନ୍ଧିଲ ପକୋଡ଼ି ବାନ୍ଧି ନୂଆ ପାଲିକି ହଉଛି ସଜା ନୂଆ ପାଲିକି ହଉଛି ସଜା ଇଏ କିଏ ମୋ କୁନି ଭଉଣୀ ପିଞ୍ଚୁଟୁ ହାଇ କୁଜି ହାଇ କୁଜି ଏ ତୁମ ଭଉଣୀ ମୋ ଭଉଣୀ ଓ କ'ଣ ତାଙ୍କ ନାଁ ପ୍ରିୟତା ନାଁ ହେଲା ପ୍ରିନ୍ସେସ୍ ଚିକେନ୍ ତାକୁ ଆମେ ପ୍ରିନ୍ସୁ ମହାନ୍ତି ବାବୁ ଇଏ କିଏ ମା ବାବା ମା କିଏ ଇଏ ନା ସିଏ ହାଇ ପ୍ରଭୁ ଝିଅ ମାନେ ମା ପୁଅ ମାନେ ବାପା ମୁଁ ସେଟା ଜାଣିନଥିଲି ଓକେ ବାବା ମା ବହୁତ ହ୍ୟାଣ୍ଡସମ୍ ଇଏ ହେଲା ଶ୍ରୀବଲି ଇଏ ହେଲେ ପୁଷ୍ପା ବାହ ଦାଢ଼ି ରଖିଛନ୍ତି ନାଇଁ କି ଆଚ୍ଛା ଗୀତ ଟିକେ ବୋଲ ଏଇଟା ରହିଛି ନାଇଁ କି କ'ଣ ନାଁ ବାପାଙ୍କ ନାଁ କ'ଣ ସଞ୍ଜୀବ ମହାନ୍ତି ସଞ୍ଜୀବ ମହାନ୍ତି ହେଲା ଜୟନ୍ତୀ ମହାନ୍ତି ଜୟନ୍ତୀ ଜୟନ୍ତୀ ମହାନ୍ତି ଏମ୍ ଓ ଏଚ୍ ଏ ଏନ୍ ଟି ୱାଇ ଏ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଜାଣିନ ଓକେ ଭାଇନା ଆପଣଙ୍କ ଲଭ୍ ମ୍ୟାରେଜ୍ ତମେ କାହିଁ ଏତେ ଲାଜ କରୁଛ ମୁଁ ଜାଣିନି ସିଏ ତାଙ୍କର ଲଭ୍ ମ୍ୟାରେଜ୍ କରୁଛନ୍ତି ମୁଁ ବୁଝିପାରୁନି ହଁ ବାପା ମାମା ଲଭ୍ ମ୍ୟାରେଜ୍ କରିଛନ୍ତି କରିଛନ୍ତି ବୋଲି ସେଇ ଲଭ୍ରୁ ତମର ଏ ଗୀତ ସବୁ ଝରୁଛି ବୁଝିଲା କି ତମେ ମ୍ୟାରେଜ୍ରେ ଥିଲ ବର ଯାତ୍ରୀ ଯାଇନ ଶୋଇପଡ଼ିଲ ବୋଧେ ମୁଁ ଛୋଟ ପିଲା ହେଇଥିଲି ମାରି ପେଚିଲି ବସିଛି କେମିତି ଆରମ୍ଭ ହେଲା ଏଇ ଯେଉଁ ଯାତ୍ରା ସିଏ କରିବ ବୋଲି ତା ପାଖରୁ ମୁଁ ଦେଖିଲି ସେ ଜିନିଷଟା ଇଣ୍ଟରେଷ୍ଟ ସିଏ ନେଲା ସେ କ'ଣ କରିବ ତ ଆମେ ସେମିତି କିଛି ଭାବିନଥିଲୁ ସେ ତ ଛୋଟ ଥିଲା ତ ସ୍କୁଲରୁ ଷ୍ଟାର୍ଟ ହେଲା ଯେତେବେଳେ ସେ ନର୍ସରୀରୁ ସ୍କୁଲ ଯାଉଥିଲା ସ୍କୁଲରେ ଗୋଟେ ମ୍ୟୁଜିକ୍ ମାନେ ଗୋଟେ ଫଙ୍କସନ୍ ଥିଲା ସେ ଫଙ୍କସନ୍ରେ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ ତ ଦେଖିକି ସିଏ ତ ବହୁତ ଛୋଟ ଥିଲା ତାକୁ ଏଲାଉ ନଥିଲା ତ ଆମେ ଯାଇଥିଲୁ ଡାକିଥିଲେ ଯେ ତ ଆମେ ଯାଇଥିଲୁ ଦେଖିବାକୁ ଦେଖିକି କାନ୍ଦିଲା ଯେ ମୁଁ ବି ଷ୍ଟେଜ୍ରେ ଡ୍ୟାନ୍ସ କରିବି କଥା ବି ଠିକ୍ ସେ କହିପାରୁନଥିଲା ଅଳ୍ପ ଅଳ୍ପ ଟିକେ ଟିକେ କହୁଥିଲା ମିସ୍ ଛିଡ଼ା ହେଇଥିଲେ ସାଇଡ଼୍ରେ କ'ଣ ହେଲା କାହିଁକି ଜିଦି କରୁଛି ନା ମୁଁ ବି ମ୍ୟାମ୍ ଡ୍ୟାନ୍ସ କରିବି ଷ୍ଟେଜ୍ରେ ତ ଠିକ୍ ମ୍ୟାମ୍ କହିଲେ ଠିକ୍ ଅଛି କେଉଁ ଗୀତ ଡ୍ୟାନ୍ସ କରିବ ମୁଁ ବି କନଫ୍ୟୁଜ୍ ସେ କେଉଁ ଗୀତ ଡ୍ୟାନ୍ସ କରିବ ତ ମ୍ୟାମ୍ କହିଲେ ପଚାରିଲେ କେଉଁ ଗୀତ ଡ୍ୟାନ୍ସ କରିବ ଶାନ୍ତନୁ ତ ସିଏ କହିଲା ମୁଁ କରିବି ସ୍ୱାଗତ କରେଙ୍ଗେ ସବକା ସ୍ୱାଗତ
ঠিক আছে তো সে প্লে কলে তো সে ডান্স কলা পুরা স্টেজ রে তার মু ভাবিলি কি যদি তার ডান্স রে ইন্টারেস্ট অছি তো গুটে অ্যাক্টিভিটিস বি তাকো মিলি যিবো তো সে ডান্স স্কুল সাইড রে গুটে ডান্স ইনস্টিটিউট থিলা ব্রডওয়ে ডান্স স্টুডিও সে এবে বি করে তো সে যাইথিলা টু এন্ড হাফ ইয়ার মানে টু এন্ড হাফ বি হেই নথিলা সে গলান ডান্স ক্লাস তো ডান্স কলা কিন্তু সে যেতবে ডান্স শিখু শিখু মিউজিকটাকে সে গাইলা মানে ডান্স ইভেন মানে ডান্স করুছি কিন্তু সে মিউজিকটাকে সে পুরা গাউছি গীতটা তো তারপরে পরে তো রিয়ালিটি শো আসিলা জির যৌ সারেগামা পার জয়েশ কুমার হউতিলা তো তাকু দেখিকি সে কইলা কি মু বি দিনে মা এই স্টেজরে গাইবে গীত আউ মু বি বহুত ভালো গীত গাইবি মু বি শিখিবি তো মতে পুরা ক্রেজি করাই দিলা মতে নেই চাল ক মু শিখিবি মতে গোটে মতে মতে শিখাও আচ্ছা ভাই না আপনকর ইয়ে হচ্ছে ফার্স্ট পুয় ফার্স্ট স্ত্রী বি আজকাল 17 স্ত্রী না মোর শুনেছিল টিভিরে না সতর স্ত্রীর স্বামী মুই সেই কথা পচারলি আটাক করবে নাই সে সম্ভাড়ে দেব গোটে গীত গাঁতু ভাউজ এত বড়িয়া লভ হয়েছে মানে গোটে রোমান্টিক গীত দুজনে গীত গাইবে तेरा प्यार दिल से वो दिन आखरी हो मेरी जिंदगी का वो आंखें उसी रात हो जाए अंधी वो आंखें उसी रात हो जाए अंधी जो तेरे सिवा सपना किसी का बहुत बढ़िया দা গুরু গুরু দা গুরু দা গুরু গুরু দা গুরু গুরু দা গুরু।